ଫ୍ରେଣ୍ଡସ୍, ଏବେ ତା ହେଇଗଲାଣି। ତେବେ ଆଉ 2 ଘଣ୍ଟା ପାଖାପାଖିରେ ଶ୍ରୀକୃଷ୍ଣଙ୍କର ଜନ୍ମ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା ଜଣାଉଛି। ମୁଁ ମୋର କିଛି ଅନୁଭୂତି କହିବାକୁ ଚାହୁଁଛି ଯେ ଜନ୍ମାଷ୍ଟମୀ ଆସିଲେ ମୁଁ ଏ ଦିନକୁ ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାଏ, କାରଣ ମୋତେ ଲାଗେ ଯେ ଏଇ ଦିନରେ ବହୁତ ଭଲ ଭଲ ଖାଇବାକୁ ଆମ ଘରେ ହୁଏ। ଆଉ ପୁରୀ, ନିମକି, କ୍ଷୀରି ଆଉ ନମକିନ୍ ବି ଜିନିଷ ହେଇଥାଏ, ଆଉ ମିଠା ଆଉ ବିଭିନ୍ନ ଟାଇପ୍ର ହୁଏ। କିନ୍ତୁ ଚାଉଳ କେଉଁଥିରେ ବି ୟୁଜ୍ ହୁଏନି, ଚାଉଳ ଜିନିଷ ବିଲକୁଲ ବି କରାଯାଏନି। ଜନ୍ମାଷ୍ଟମୀ ହେଲେ ଆମ ଘରେ ବହୁତ ଜାକଜମକରେ ପାଳନ କରାଯାଏ। ଆମ ମାମାଙ୍କ ପାଇଁ ଜନ୍ମାଷ୍ଟମୀର ପର୍ବର ବହୁତ ମହତ୍ତ୍ୱ ଅଛି, ଆଉ ଇଭେନ୍ ମୋ ପାଇଁ ବି। ମୁଁ ବି ବହୁତ ମାନେ ଜନ୍ମାଷ୍ଟମୀ ଆସିଲେ ମୁଁ ବହୁତ ଖୁସି ଲାଗେ ଯେ ହଁ, ଆଜି ଭଳିଆ ଦିନରେ କିଛି ଭଲ ଭଲ ଜିନିଷ ହେବ ଖାଇବାକୁ, ଭଲ ସଜା ହେବ, ଫୁଲ ଦିଆହେବ, ଲାଇଟ୍ ଆରେଞ୍ଜମେଣ୍ଟ ହେବ, ଆଉ ଦୋଳିରେ ଶ୍ରୀକୃଷ୍ଣଙ୍କୁ ଝୁଲାଯିବ। ଗୋଟେ ବଡ଼ ଦୋଳି ଆମ ଘରେ ଅଛି, ସେଥିରେ ବି ଶ୍ରୀକୃଷ୍ଣଙ୍କୁ ଝୁଲାଯାଏ। ଅଳ୍ପ କିଛି ସମୟ ପାଇଁ ଆମେ ତାଙ୍କୁ ଝୁଲାଉ। ଆଉ ଏଇ ଗୋଟିଏ ଦିନରେ ମୋତେ ଲାଗେ ଯେମିତି ସବୁ ପର୍ବର ଏଇଠୁ ହିଁ ଆରମ୍ଭ ହୁଏ। ମୋତେ ବମ୍ବେରେ ଗଣେଶ ପୂଜା ବହୁତ ବଡ଼ ପର୍ବ, କିନ୍ତୁ ମୋତେ ଅଷ୍ଟମୀ ଯେତେ ଦୂର ଜାଣିଛି ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଚାହେଁ, ମାନେ ହାର୍ଟଲି ଚାହେଁ ଯେ ମୁଁ ସେ ପର୍ବକୁ ପାଳନ କରେ, ଆଉ ଶ୍ରୀକୃଷ୍ଣଙ୍କ ପାଇଁ କିଛି କିଛି ମିଠା ହଉ କିମ୍ବା ନୂଆ କିଛି ଜିନିଷ ତାଙ୍କ ପାଇଁ ସମର୍ପଣ କରିବାକୁ ବହୁତ ଇଚ୍ଛା ହୁଏ। ମୁଁ କରେ ବି, ଇଭେନ୍ ମୁଁ ଘରେ ଥିଲାବେଳେ ବି ପୁରୀ କରେ, ମୁଁ କେବଳ ତରକାରୀ କରେନି, କିନ୍ତୁ ମିଠା ଏବେ ଯେହେତୁ ମୁଁ ମିଠା ଫିଠା ବହୁତ ଶିଖିଗଲିଣି, ସେଥିରେ ମୁଁ ମିଠା କରିବାକୁ କେବେ ଭୁଲେନି ଜନ୍ମାଷ୍ଟମୀରେ। ଆଉ ଜନ୍ମାଷ୍ଟମୀରେ ମୁଁ ହିଁ ବହି ପଢ଼େ, ମାମା ପଢ଼ନ୍ତିନି, ମୁଁ ବହି ପଢ଼େ। ବହୁତ ପସନ୍ଦ ଏ ପର୍ବ। ମୋତେ ଲାଗେ ଯେମିତି ଜୀବନର ମାନେ ବହୁତ ମହତ୍ତ୍ୱପୂର୍ଣ୍ଣ ଦିନ। ଆଉ ମୋତେ ବହୁତ ଖୁସି ଲାଗେ ଏ ଦିନମାନଙ୍କରେ ନିଜକୁ। ଶ୍ରୀକୃଷ୍ଣଙ୍କର ଭଜନ ବି ଆମ ଘରେ ଲାଗେ, କିଛି ସମୟ ପାଇଁ ଲାଗେ। କିନ୍ତୁ ଇସ୍କନ ବାଲା ଯାହା କରନ୍ତି ସେଥିରେ ମୋତେ ବିଲକୁଲ ବି କିଛି ବି ଭଲ ଲାଗେନି। ମୋତେ ଲାଗେ ବିରାଟ ବଡ଼ ଚୋର ଗୁଡ଼ାକ, କିଛି ସେମାନେ କରନ୍ତିନି। ଆମେ ଘରେ ଯାହା କରୁଛୁ ସେତିକି ବି ସେମାନେ କରନ୍ତିନି। ଆଉ ମୋତେ ଇଏ ଭଲ ଲାଗେ, ସେଥିପାଇଁ ମୁଁ ଗୋଟିଏ ଗୀତ ଶ୍ରୀକୃଷ୍ଣଙ୍କର ଆପଣମାନଙ୍କ ସହିତ ଚାହୁଁଛି ସେୟାର କରିବାକୁ। ତେବେ ସେ ଗୀତ, ଗୀତ ତ ନୁହେଁ, ଗୋଟେ ମନ୍ତ୍ର କହିବାକୁ ଗଲେ, ସେ ମନ୍ତ୍ର ହେଉଛି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବା, ରାଧେ କୃଷ୍ଣ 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 ହରେ କୃଷ୍ଣ କୃଷ୍ଣ କୃଷ୍ଣ। Good night.